ଦେଖନ୍ତୁ ଆଉ କିଛିଦିନ ପରେ ପବିତ୍ର ଛଟ୍ ପର୍ବ ହେବ ଏବଂ ଝାରସୁଗୁଡ଼ା ଜିଲ୍ଲାରେ ବହୁତ ଅଧିକ ସଂଖ୍ୟାରେ ଆମର ବିଶେଷ ଭାବରେ ଉତ୍ତରପ୍ରଦେଶ ବିହାରର ଜନସାଧାରଣ ଏଠି ରୁହନ୍ତି ଏବଂ ପବିତ୍ର ଛଟ୍ ପର୍ବକୁ ସମସ୍ତେ ସାର୍ବଜନୀନ ଭାବରେ ପାଳନ କରନ୍ତି। ତାର ସୁବ୍ୟବସ୍ଥା ପାଇଁ ଆଜି ଜିଲ୍ଲା ପ୍ରଶାସନ ପାଖରେ ଆମେ ଦାବି ଜଣାଇଛୁ ଯେ ଯେଉଁ ଘାଟ ଛଟ୍ ପର୍ବ ପାଇଁ ବ୍ୟବହାର କରାଯାଏ ସେଠି ପ୍ରପର୍ ଲାଇଟିଂର ବ୍ୟବସ୍ଥା, ସେ ଘାଟମାନଙ୍କର ସଫା କଥା, ସେଠି ପାର୍କିଂ ପାଇଁ ବ୍ୟବସ୍ଥା ଏବଂ ବିଶେଷ କରି ମହିଳାମାନଙ୍କ ପାଇଁ ସେଠି ଡ୍ରେସ୍ ପରିବର୍ତ୍ତନ ପାଇଁ ଚେଞ୍ଜିଂ ରୁମ୍, ଟେମ୍ପରାରୀ ପଛେ ହଉ ଚେଞ୍ଜିଂ ରୁମ୍ର ବ୍ୟବସ୍ଥା, ଟଏଲେଟ୍ର ବ୍ୟବସ୍ଥା ଏବଂ ଯେଉଁ ଓଲ୍ଡ ଏଜ୍ ବୟସାଧିକ ଲୋକମାନେ ସେଠି ଆସନ୍ତି ତାଙ୍କ ପାଇଁ ସେଠି ଗରମ ପାଣିର ବ୍ୟବସ୍ଥା, ଏ ପ୍ରକାର ସବୁ ପ୍ରକାରର ଯେଭଳି ଭାବରେ ଲୋକଙ୍କର ଆସ୍ଥାର ଏ ପର୍ବ ଠିକ୍ ଭାବରେ ହୋଇପାରିବ ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ତତ୍ପରତା ପ୍ରକାଶ କରାଯାଇ ଲୋକଙ୍କର ସୁବିଧା ପାଇଁ ସବୁ ପ୍ରକାର ସୁବ୍ୟବସ୍ଥା କରିବା ପାଇଁ ଆଜି ଜିଲ୍ଲାପାଳଙ୍କ ପାଖରେ ଦାବି ଜଣାଇଛୁ। ଆପଣ ତ ଖାଲି ବୋଧେ ସେ କୁଣ୍ଡକୁ ଦେଖିଛନ୍ତି, ଝାରସୁଗୁଡ଼ା ଜିଲ୍ଲାରେ ଏ ଅଞ୍ଚଳର ଆଖପାଖରେ ଯେତେ ଲୋକମାନଙ୍କର ଗାଧୋଇବା ପାଇଁ, ଚାଷ କରିବା ପାଇଁ ଯାହା ସବୁ ବ୍ୟବହାର୍ଯ୍ୟ ଜିନିଷ ଅଛି, ଏ ଅଞ୍ଚଳର ଯେତେ ଇଣ୍ଡଷ୍ଟ୍ରି ଅଛନ୍ତି ତାଙ୍କ ଦ୍ୱାରା ଜର୍ଜରିତ ଅଛନ୍ତି ଏବଂ ସେଥିପାଇଁ ଓଡ଼ିଶାର ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼, ଯେଉଁଟାକି ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼, ସେ ପ୍ରଦୂଷଣ ବଢ଼େଇବା ବୋର୍ଡ଼ ହୋଇଯାଇଛି ଏବଂ କିଛି ତର୍ଜମା ନକରି ଏଠି ଲୋକେ ଯେଉଁଭଳି ଭାବରେ ବେମାରର ସମ୍ମୁଖୀନ ହେଉଛନ୍ତି, ଖାଲି ଗୋଟେ ନୁହେଁ, ଅନେକ ଗାଧୁଆ ଜାଗା ଯେଉଁଠି ଲୋକେ ଚର୍ମ ରୋଗର ଶିକାର ହେଉଛନ୍ତି, କିଡ଼ନୀ ରୋଗର ଶିକାର ହେଉଛନ୍ତି, ୟା ପାଇଁ ସମ୍ପୂର୍ଣ୍ଣ ଭାବେ ରାଜ୍ୟ ସରକାର ଜିଲ୍ଲା ପ୍ରଶାସନ ଦାୟୀ। ଆମେ ଜିଲ୍ଲା ପ୍ରଶାସନ ପାଖରେ ସୁବ୍ୟବସ୍ଥା କରିବା ପାଇଁ ଦାବି କରୁଛୁ, ଦେଖୁ ଜିଲ୍ଲା ପ୍ରଶାସନ କ'ଣ କରୁଛି, ନହେଲେ ପୁଣି ଆମେ ଆଗକୁ ପଦକ୍ଷେପ ନେବୁ ସମସ୍ତଙ୍କ ସାଙ୍ଗରେ ଆଲୋଚନା କରିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।